ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ମାଣିତ୍ରୀ ସ୍ଥିତ ବାବା କଖାରୁଆ ବୈଦ୍ୟନାଥ ମହାଦେବଙ୍କର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 4ଟାରେ ମହାଦେବଙ୍କର ମଙ୍ଗଳ ଆଳତୀ, ସ୍ନାନ ମାର୍ଜନା ରୀତିନୀତି ସରିବା ପରେ ଶ୍ରଦ୍ଧାଳୁମାନେ ବାବାଙ୍କର ଦର୍ଶନ କରୁଛନ୍ତି। ରାତି 3:30ରେ ବାବାଙ୍କୁ ସାତ କୁମ୍ଭ ପାଣି ଢଳା ହେବା ପରେ ପାରମ୍ପରିକ ରୀତିନୀତିରେ ସୁନା ବେଶରେ ସଜ୍ଜିତ କରାଯାଇଛି। ଭୋର 4ଟାରୁ 4:30 ମଧ୍ୟରେ ମହାଦୀପ ଉଠିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଚଳଚଞ୍ଚଳ ହୋଇ ଉଠିଛି ମୟୂରଭଞ୍ଜ ଜିଲ୍ଲା ମାଣତିରିର ବାବା କଖରା ବୈଦ୍ୟନାଥ ମନ୍ଦିର। ରାତି 3:30ରୁ ବାବାଙ୍କର ପହଡ଼ ଭାଙ୍ଗିବା ପରେ 5ଟାରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା, ଯାହାକି ଜିଲ୍ଲାର ବିଭିନ୍ନ କୋଣ ଅଣକୋଣରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆମ ସହିତ ଅଛନ୍ତି ବାବାଙ୍କର ପୂଜକ, ସିଧାସଳଖ କଥା ହେବା ବାବାଙ୍କର କେଉଁ କେଉଁ ସବୁ ରୀତିନୀତି ହୋଇଥିଲା। ଆଜ୍ଞା, ବାବାଙ୍କର କେତେବେଳେ ପହଡ଼ ଭାଙ୍ଗିଥିଲା ଏବଂ ରୀତିନୀତି କ'ଣ ହୋଇଥିଲା, ଆଉ ମହାଦୀପ ପୁଣି କେତେବେଳେ ଉଠିବ? ବାବା କଖାରୁଆ ବୈଦ୍ୟନାଥ ବିଜେ ମାଣତ୍ରୀଙ୍କର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର ପଞ୍ଜିକା ଅନୁସାରେ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। 3:30 ବେଳେ ତାଙ୍କ ପ୍ରଭୁଙ୍କର ପହଡ଼ ଭଙ୍ଗା ହୋଇ ଆଳତୀ ସହିତ ତାଙ୍କର ବାଲ୍ୟଭୋଗ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରେ ଭୋର 5ଟାରୁ ଆମର ଦଣ୍ଡବତୀମାନେ ଦଣ୍ଡବତ ପଡ଼ିକି ଆସୁଛନ୍ତି ଏବଂ ସାଧାରଣ ଦର୍ଶନ ଲାଗି ରହିଛି। ଏଇ ଭିଡ଼ଟା ପ୍ରାୟ ଦିନ ସାରା ଏଇଭଳି ଲାଗି ଦିନ 3ଟା ବେଳକୁ ଆମର ସାଧାରଣ ଦର୍ଶନ ଟିକେ ବନ୍ଦ ରହି, ପୂଜା ବନ୍ଦ ରହି, ଆମର ସାରା ଦିନର ଯେଉଁ ଭୋଗ ସେଇଟା 3:30 ବେଳକୁ ଲାଗିବ ଏବଂ ଏଇଭଳି ଭାବରେ ରାତ୍ର 10ଟାରୁ ସରକାରୀ ପୂଜା ନୀତି ଆରମ୍ଭ ହୋଇ ରାତ୍ର 4 ଘଟିକାରେ ଶେଷ ହୋଇ 4:30 ବେଳେ ମହାଦୀପ ଉଠିବ ଏବଂ ତାପରେ ବ୍ରତୀମାନଙ୍କର ଦୀପଜଳା ସମ୍ପନ୍ନ ହେବ ଏବଂ ସୁନାବେଶ ସମସ୍ତେ ଦେଖି ଘରକୁ ଯିବେ ଆନନ୍ଦରେ। ବହୁତ ଖୁସି ଆଜ୍ଞା, ଆମେ ସକାଳୁ ଆସି ମହାଦେବ ଦର୍ଶନ କଲୁ। ଏଇଟା ପ୍ରତ୍ୟକ୍ଷ ବୋଲି ସମସ୍ତେ କୁହନ୍ତି ଯେ କଖୁରିଆ ବୈଦ୍ୟନାଥ, ଆମେ ଆସି ଏଠି ଠାକୁର ଦର୍ଶନ କରି ଆମେ ବେଢ଼ା ବୁଲିଲୁ, ବୁଡ଼ିକି ଠାକୁରଙ୍କୁ ଦର୍ଶନ କରିକି ଆମେ ଘରକୁ ଯିବୁ। ମୁଁ ସବୁ ବର୍ଷ ପ୍ରାୟ ଚେଷ୍ଟା କରେ ଆସିବା ପାଇଁ, କିନ୍ତୁ ଆସିପାରିନି। ଏ ବର୍ଷ ଯାହା ହଉ ଚେଷ୍ଟା କରି ଆସିଛି ବୁଲିବା ପାଇଁ, ଆଉ ଦର୍ଶନ ବି କଲି, ବହୁତ ଖୁସି ଲାଗିଲା। ଆମେ ପ୍ରାୟ ପ୍ରତିବର୍ଷ ଆସୁ ଏଠି, ବର୍ତ୍ତମାନ ଟିକେ ଭିଡ଼ କମ୍ ଅଛି। 10:11 ପରେ ଆଉ ମାନେ ଏତେ ଭିଡ଼ ହେବ, ତାକୁ ପୋଷିବା ମୁସ୍କିଲ ହୋଇଯାଏ। ଆଉ ଦର୍ଶନ ବି ବର୍ତ୍ତମାନ ଶୃଙ୍ଖଳା ଭାବରେ ଲାଇନ୍ ଧରିକି ଆମେ ଦର୍ଶନ କଲୁ, ଅସୁବିଧା କିଛି ନାହିଁ। ଏଠି ବାବା ଏଠିକାର ସ୍ୱୟମ୍ଭୁ ଏବଂ ସେ ଏଠିକାର ଯେତେ ଲୋକ ସବୁ ଶୁଭମନା ଆସନ୍ତି ତାଙ୍କର ସବୁ ଫଳବତୀ ହୋଇଥାଏ, ତେଣୁ ଏଠି ଦୂରଦୂରାନ୍ତରୁ ମଧ୍ୟ ସବୁ ଆସିଥାନ୍ତି। ଏବଂ ବିଶେଷ କରି ଆମ ସ୍କୁଲ ସ୍କାଉଟ୍ ଗାଇଡ଼୍ ତରଫରୁ ଆମେ ଆସିକି ଶାନ୍ତି ଶୃଙ୍ଖଳା ସବୁ ରକ୍ଷା କରୁ ଏବଂ ଆମ ପିଲାମାନେ ମଧ୍ୟ ସବୁ ଲାଗି ପଡ଼ିଛନ୍ତି ଏବଂ ଏଭଳିଆ ଚାଲିବ ଦିନସାରା, ତେଣୁ